ଅସ୍କାର ଆଣ୍ଡ 2018 ର ଏଇଟା ମୁଁ କହେ, ମୁଁ ସବୁ ଯେମିତି ସବୁବେଳେ କୁହେ କି ଏଇଟା ମୋର ମୋ ଆୱାର୍ଡ଼ ନୁହେଁ, ଏଇଟା ମୋ ଫ୍ୟାନ୍ମାନଙ୍କ ଆୱାର୍ଡ଼, ଏଇଟା ମୋ ଦର୍ଶକମାନଙ୍କ ଆୱାର୍ଡ଼। ସୋ 2018 ଯାହା ବି କରିଛି ସେଇଟା ସେଇଟା ତ ଆୱାର୍ଡ଼ ଥିଲା, ଆଣ୍ଡ 2019 ମୋର ଟୁ ଗୋ। ସୋ ଲେଟ୍ ସି କି ମୁଁ ସେତିକି 2019 ବି ତାଙ୍କର ଆଶୀର୍ବାଦଟା ସେତିକି ବାଣ୍ଟିପାରିବି, ଆଉ ସେତିକି ତାଙ୍କୁ ସେମିତି ଜୀବନସାରା ଏଣ୍ଟରଟେନ୍ କରିଚାଲି। ଡାଇଲଗ୍, ଏଇଟା ଡାଇଲଗ୍ର ମାହୋଲ, ଏଇଟା ଡାଇଲଗ୍ର ମାହୋଲ ନୁହେଁ, ଡାଇଲଗ୍ ସେଇଠି କୁହା ହୁଏ ଯେଉଁଠି ଫିଲ୍ମରେ କୁହା ହୁଏ, ଦର୍ଶକମାନେ ସେଇଠି ଭଲ ପାଇବେ। ଆଣ୍ଡ ଡାଇଲଗ୍ ଏଇନା କହିକି କିଛି ଲାଭ ନାହିଁ ଆକ୍ଚୁଆଲି, କି କେଉଁ ଅନେଇ ନାହାନ୍ତି କେଉଁମାନେ। ସୋ ଏଇଟା ଆୱାର୍ଡ଼ର ଇଏ, ସମସ୍ତେ ମସ୍ତି କରନ୍ତୁ, ସମସ୍ତେ ଝୁମନ୍ତୁ, ସେଇଟା ମୋ ପାଇଁ ସବୁଠୁ ବଡ଼। ଥ୍ୟାଙ୍କ ୟୁ।